जय श्रीमन्नारायण। निम्नोक्त जो बिवरणी मु आपण मानक देवाक जाउछि ताहा पंडित रामानुज दास ओ श्रीमान गट्टु बेनिगोपाल स्वामी महाशयक द्वारा उल्लेखित। जय श्रीमन्नारायण। श्रीमद् भागवत गीता अध्याय संख्या 15 श्लोक संख्या 5 पुरुषोत्तम प्राप्ति युग। निर्माण मोह जित संग दोषाः अध्यात्म नित्या विनिवृत्त कामाः द्वंद्वैर विमुक्ताः सुख दुख संज्ञैः गच्छन्त्यमूढाः पदमव्ययं तत्। ओम। गीताचार्य श्रीकृष्ण परमात्मा अर्जुन माध्यम रे आम समस्त पुरुषोत्तम प्राप्ति जोगर दिग्दर्शन देउछंती। परमात्मा कहुछंती, हे अर्जुन, मो आश्रय नेई शरीर हेउछि आत्मा बोली भ्रम को धीरे धीरे हटाई दिया जाए। शरीर परमात्मांक ठारु भिन्न बोली मो ज्ञान रे प्राप्त होई थाए। यही ज्ञान हेतु केवल शरीर रे थिबा क्षणिक भोग प्रति आग्रह नष्ट होई जाय थाए। तापरे अनंत आत्मा को हृदयंगम करबा को इच्छा सृष्टि होई थाए। आत्मदर्शन किंबा आत्म हृदयंगम पई आग्रह सृष्टि होई थाए। आत्मा व्यतीत अन्य समस्त इच्छा नष्ट होई जाय थाए। आत्मा हृदयंगम पई यही आग्रह यही संसार रे सृष्टि होउथिबा वस्तु भोग ओ दुखरु विच्छिन्न अवस्था को नहीं जाय थाए। तापरे से माने निर्मल आत्म हृदयंगम स्थिति प्राप्त करंती जहाँ अक्षय अटे। यह कहि श्रीकृष्ण परमात्मा स्पष्ट करचंती जे केवल तांकठारे आश्रय नवा द्वारा जणे आत्म हृदयंगम करि पारिब। आत्मज्ञान प्राप्त हुए आत्मा देखिबारे आमर आग्रह बढ़िब। परमात्माक व्यतीत अन्य जे निशान गुड़िकर इच्छा नष्ट हो जीव एवं यही स्थिति की प्राप्त होब। शरीर सुख और दुखर मुक्ति होब। अक्षय शुद्ध आत्मा हृदयंगम स्थिति हासिल करने को लक्ष्य करवा सब बड़े यही सब अभ्यास करवा बेले आसंत श्रीमन्नारायण को प्राप्त करवा केवल श्रीमन्नारायण का आश्रय नेवा श्रीकृष्ण परमात्मा का शब्द को सब बड़े मन रखा। जय श्रीमन्नारायण। निर्माण मोह जित संग दोष अध्यात्म नित्या विनिवृत्त कामाः द्वंद्वैर विमुक्ताः सुख दुख संज्ञैः गच्छन्त्य मूढाः पदमव्ययं तत्। जय श्रीमन्नारायण। पवित्र ग्रंथ भगवत गीतार सार भगवान श्रीकृष्ण अध्याय 18 एवं श्लोक 65 रु 70 रे वर्णना करछन्ति। भगवान श्रीकृष्ण कहिछन्ति, सेही व्यक्ति माने मोर अति आपणर जे माने मोर एही 8टी उपदेश को मानंती आउ पालन करंती, मु मोर सेही भक्त मानंकु सदा सर्वदा रक्षा करे जे माने मोर एही उपदेश को मानंती एवं सेमानंक जीवन रे प्रतिपादित करंती। भगवान श्रीकृष्ण ठारु संपूर्ण भगवत गीतार ज्ञान शुणिला परे अर्जुन कहिथिले, करिसे वचनम तवा, अर्थात हे श्रीकृष्ण, मु आपणकर प्रतिटी वाक्य ओ उपदेश को पालन करिबी। तार फलस्वरूप भगवान श्रीकृष्ण अर्जुन को समस्त प्रकारर विजय ओ सफलता प्रदान करिथिले। आसंतु से ही परमात्मा प्रभु श्रीकृष्ण पाखरे यही 8टी वाक्य पालन करने प्रतिज्ञा नेबा।
ଆପଣ ମାନେ ଏହି ବାକ୍ୟକୁ ମନ ଓ ହୃଦୟରେ ଧ୍ୟାନ କରନ୍ତୁ। ଧ୍ୟାନ କରିବା ସମୟରେ ଭଗବାନ ଶ୍ରୀକୃଷ୍ଣଙ୍କର ଛବିକୁ ମନ ମନ୍ଦିରରେ ରେଖାଙ୍କିତ କରନ୍ତୁ। ଜୟ ଶ୍ରୀମନ୍ନାରାୟଣ। ଏହା ହେଉଛି ସେହି ଆଠଟି ବାକ୍ୟ ଯାହାକୁ ଆମେମାନେ ପ୍ରତିଜ୍ଞା ନେବା। ହେ ଶ୍ରୀମନ୍ନାରାୟଣ, ଆପଣଙ୍କ ନିର୍ଦ୍ଦେଶ ଅନୁସାରେ ମୁଁ ସଦାସର୍ବଦା ଆପଣଙ୍କୁ ଧ୍ୟାନ କରିବି। ହେ ଶ୍ରୀମନ୍ନାରାୟଣ, ମୁଁ ପ୍ରତିଟି ମୁହୂର୍ତ୍ତରେ ମୋ ହୃଦୟରେ ଆପଣଙ୍କ ଭକ୍ତି ଅର୍ଘ୍ୟକୁ ପ୍ରଜ୍ୱଳିତ କରି ରଖିବି। ହେ ଶ୍ରୀମନ୍ନାରାୟଣ, ମୁଁ ମୋ ଜୀବନର ସମସ୍ତ କର୍ମ ଆଉ ଆପଣଙ୍କ ସେବାରେ ନିୟୋଜିତ କରିବି। ହେ ଶ୍ରୀମନ୍ନାରାୟଣ, ଆପଣଙ୍କ ପ୍ରତିଟି ବାକ୍ୟ ଓ ଉପଦେଶରେ ମୋର ପ୍ରଗାଢ଼ ବିଶ୍ୱାସ ଅଛି ଆଉ ମୁଁ ସମ୍ପୂର୍ଣ୍ଣ ଭାବେ ନିଜକୁ ଆପଣଙ୍କ ପାଖରେ ସମର୍ପଣ କରୁଛି। ମୁଁ ସଦାସର୍ବଦା ମୋର ଦୁଇ ହାତ ଯୋଡ଼ି ଆପଣଙ୍କୁ ଶ୍ରୀପଦରେ ପ୍ରଣିପାତ କରୁଛି। ହେ ଶ୍ରୀମନ୍ନାରାୟଣ, ମୁଁ ସର୍ବଦା ଆପଣଙ୍କ ବାକ୍ୟ ଓ ଉପଦେଶକୁ ମନ ମନ୍ଦିରରେ ସାଇତି ରଖିବି, ଯେମିତିକି ମାମ ଏକମ୍ ଶରଣମ୍ ବ୍ରଜ, ଅର୍ଥାତ୍ ମୁଁ ସର୍ବଦା ଆପଣଙ୍କ ଶରଣରେ ହିଁ ରହିବି। ହେ ଶ୍ରୀମନ୍ନାରାୟଣ, ଆପଣ କହିଥିବା ବାକ୍ୟ ମା ସୁଚାହ, ଏହି ବାକ୍ୟକୁ ସର୍ବଦା ମନେ ରଖିବି। ଆପଣଙ୍କ ଆଶ୍ୱାସନା ଅନୁସାରେ ମୁଁ ସର୍ବଦା ଆପଣଙ୍କ ସତ୍ତାକୁ ଅନୁଭୂତି କରିବି। ତାଦ୍ୱାରା ମୁଁ ନିଜକୁ ଭୟ ଓ ଦୁଃଖଠାରୁ ଦୂରରେ ରଖିପାରିବି। ହେ ଶ୍ରୀମନ୍ନାରାୟଣ, ଆପଣ ସଂସାରର କଲ୍ୟାଣ ପାଇଁ ଶ୍ରୀମଦ୍ ଭଗବତ ଭଳି ଯେଉଁ ମହାନ ଗ୍ରନ୍ଥ ପ୍ରଦାନ କରିଛନ୍ତି, ମୁଁ ପ୍ରତିଦିନ ଗୋଟିଏ ଶ୍ଳୋକ ପଠନ କରିବି ଅଥବା ଶୁଣିବା ପାଇଁ ପ୍ରତିଜ୍ଞା ନେଉଛି। ହେ ଶ୍ରୀମନ୍ନାରାୟଣ, ଆପଣ ପ୍ରତିଟି ମନୁଷ୍ୟର କଲ୍ୟାଣ ପାଇଁ ଆଉ ଦୁଃଖକୁ ହରଣ କରିବା ପାଇଁ ଯେଉଁ ଶ୍ରୀମଦ୍ ଭଗବତ ଭଳି ମହାନ ଜ୍ଞାନ ପ୍ରଦାନ କରିଛନ୍ତି, ତାର ପ୍ରଚାର ଓ ପ୍ରସାର ପାଇଁ ସଦାସର୍ବଦା ଚେଷ୍ଟା କରିବି। ହେ ଶ୍ରୀମନ୍ନାରାୟଣ, ଆପଣଙ୍କ ପ୍ରତିଟି ବାକ୍ୟ ଏବଂ ଉପଦେଶର ପାଳନ କରିବା ସଙ୍ଗେ ସଙ୍ଗେ ମୁଁ ମୋର ଦୈନନ୍ଦିନ ବ୍ୟବହାରରେ ତାହାକୁ ପ୍ରତିପାଦିତ କରିବି। ମୁଁ ମୋ ଜୀବନର ପ୍ରତିଟି କର୍ମ ଆପଣଙ୍କୁ ସମର୍ପଣ କରିବି। ମୁଁ ପ୍ରଭୁ ଶ୍ରୀମନ୍ନାରାୟଣଙ୍କଠାରେ ମୋର ନିଷ୍ଠା ଓ ଭକ୍ତି ସର୍ବଦା ପ୍ରଜ୍ୱଳିତ କରି ରଖିବି। ଜୟ ଶ୍ରୀମନ୍ନାରାୟଣ। କରିସେ ବଚନମ୍ ତବା। ହେ ଶ୍ରୀକୃଷ୍ଣ, ମୁଁ ଆପଣଙ୍କ ପ୍ରତିଟି ଗୀତା ଉପଦେଶ ଆଉ ନିର୍ଦ୍ଦେଶକୁ ମୋ ଜୀବନର ପ୍ରତିଟି କର୍ମରେ ସମ୍ପାଦନା କରିବି ଓ ଆପଣଙ୍କ ପାଦକମଳରେ ମୋର ଭକ୍ତି ଯଜ୍ଞ ପ୍ରଦାନ କରିବି। ଜୟ ଶ୍ରୀମନ୍ନାରାୟଣ। ନିର୍ମାଣ ମୋହା ଜିତ ସଙ୍ଗ ଦୋଷାଃ ଅଧ୍ୟାତ୍ମ ନିତ୍ୟା ବିନିବୃତ୍ତ କାମାଃ ଦ୍ୱନ୍ଦ୍ୱୈର୍ ବିମୁକ୍ତାଃ ସୁଖ ଦୁଃଖ ସଂଜ୍ଞୈଃ ଗଚ୍ଛନ୍ତ୍ୟମୂଢ଼ାଃ ପଦମବ୍ୟୟଂ ତତ୍। ଓମ୍ ନିର୍ମାଣ ମୋହା ଜିତ ସଙ୍ଗ ଦୋଷା ଅଧ୍ୟାତ୍ମ ନିତ୍ୟା ବିନିବୃତ୍ତ କାମାଃ ଦ୍ୱନ୍ଦ୍ୱୈର୍ ବିମୁକ୍ତାଃ ସୁଖ ଦୁଃଖ ସଂଜ୍ଞୈଃ ଗଚ୍ଛନ୍ତ୍ୟ ମୂଢ଼ାଃ ପଦମବ୍ୟୟଂ ତତ୍। ଜୟ ଶ୍ରୀମନ୍ନାରାୟଣ। ସମସ୍ତ ଭକ୍ତମାନଙ୍କୁ ଏକ ବିଶେଷ ଅନୁରୋଧ। ଭକ୍ତବୃନ୍ଦ, ଆମ ଜୀବନରେ ଆମେ ସମସ୍ତ କାମରେ ଶୀଘ୍ର ଓ ଯଥାର୍ଥ ଫଳ ପାଇବା ପାଇଁ ଆଶା ରଖିଥାଉ। ଏହି ଫଳପ୍ରାପ୍ତି କରିବା ପାଇଁ ଆସନ୍ତୁ ପ୍ରତିଦିନ ଗୋଟିଏ ମିନିଟ୍ ଆମେ ନାରାୟଣ ଅସ୍ତ୍ରମ୍ ପାଠ କରିବା କିମ୍ବା ଶୁଣିବା। ନାରାୟଣ ଅସ୍ତ୍ରମ୍ ପଠନ କରିବା ପାଇଁ
ଦୟାକରି www.narayanastram.org ୱେବସାଇଟକୁ ଯାଆନ୍ତୁ। ଏହି ୱେବସାଇଟରେ ଆପଣଙ୍କ ଇମେଲ ଦେଇ ରେଜିଷ୍ଟର କରନ୍ତୁ। ତାପରେ ଆପଣମାନେ ଇମେଲ ଦ୍ୱାରା ଏକ PDF ଫାଇଲ ପାଇବେ। ଏହି PDF ଫାଇଲରେ ଗୋଟିଏ ରାମାୟଣ ଶ୍ଳୋକ, ଗୋଟିଏ ଗୀତା ଶ୍ଳୋକ ଓ ଗୋଟିଏ ବିଷ୍ଣୁ ନାମମ୍ ରହିଛି। ଏହି ତିନୋଟିର ମିଶ୍ରଣକୁ ନାରାୟଣ ଅସ୍ତ୍ରମ କୁହାଯାଏ। ପ୍ରତ୍ୟେକ ବ୍ୟକ୍ତି ଭିନ୍ନ ଭିନ୍ନ ମିଶ୍ରଣର ନାରାୟଣ ଅସ୍ତ୍ରମ ପାଇବେ। ଯେତେବେଳେ ସବୁ ଭକ୍ତ ଅନ୍ୟ 24,000 ଭକ୍ତମାନଙ୍କ ସହିତ ମିଶି ଏହି ନାରାୟଣ ଅସ୍ତ୍ରକୁ ଶୁଣିବେ କିମ୍ବା ପଠନ କରିବେ, ସମ୍ପୂର୍ଣ୍ଣ ରାମାୟଣ ପରାୟଣର ଗୋଟିଏ ଥର, ସମ୍ପୂର୍ଣ୍ଣ ଶ୍ରୀମଦ୍ ଭଗବତ ଗୀତା ପରାୟଣ 33 ଥର, ବିଷ୍ଣୁ ସହସ୍ରନାମ ପରାୟଣ 24 ଥର ସମ୍ପୂର୍ଣ୍ଣ ହୋଇଯିବ। ଆମେ ଏହାକୁ ପ୍ରତିଦିନ ପାଠ କଲେ କିମ୍ବା ଶୁଣିଲେ ଏହା ଆମକୁ କଲ୍ୟାଣକାରୀ ଓ ଅସାଧାରଣ ଫଳ ପ୍ରଦାନ କରିବ। ଦୟାକରି ଯାଆନ୍ତୁ, ଆପଣମାନଙ୍କ ପରିବାର ଓ ପ୍ରିୟଜନମାନଙ୍କୁ ମଧ୍ୟ ଏହି ନାରାୟଣ ଅସ୍ତ୍ରକୁ ସବସ୍କ୍ରାଇବ କରିବା ପାଇଁ ପ୍ରବର୍ତ୍ତାନ୍ତୁ। ଜୟ ଶ୍ରୀମନ୍ନାରାୟଣ।